ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଲିରିସିଷ୍ଟ ମିଲନ ମହାପାତ୍ର, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଗୋଟେ ଟପିକ୍କୁ ନେଇ ଆମେ ଆଲୋଚନା କରିବା ଯେ ଯେଉଁ ଟପିକ୍ଟିକି ଏବେ ଟ୍ରେଣ୍ଡିଂ ହେଇଯାଇଛି, ଗୁଲୁଆ ଭାଇଙ୍କ ବିଷୟରେ ଆଉ ବର୍ଷା ଭାଉଜଙ୍କ ବିଷୟରେ, ଯେ ତାଙ୍କ ଦୁଇ ଦିନ ହେଲାଣି ମୁଁ ଦେଖୁଛି କେସ୍ଟି ପୁରା ମାନେ ଜଟିଳ ସମସ୍ୟା ଆଡ଼କୁ ଗତି କରୁଛି। ତ ଆ ଉପରେ ମାନେ କେହି କିଛି ନ ଜାଣିକି ମନ୍ତବ୍ୟ ଗୁଡ଼ାକ ଦେଇ ପକାଉଛନ୍ତି, ଯେଉଁଟାକି ଆଦୌ ସ୍ୱାଗତ ଯୋଗ୍ୟ ନୁହେଁ। ଗୋଟେ କଳାକାର ଯେତେବେଳେ କଳା ଲାଇନ୍କୁ ଆସେ, ସେ ବହୁତ କିଛି ସଂଘର୍ଷର ସାମ୍ନା କରିବାକୁ ପଡ଼ିଥାଏ ତାକୁ। ତ ଯେତେବେଳେ ସେ ଟପ୍କୁ ଯିବ, ସେଇଭଳି ତା ପଛରେ ବି ସେଇ ସବୁ ଜିନିଷ, ଯେତେବେଳେ ସେ ସଂଘର୍ଷ କରି ଯେତେବେଳେ ଆଗକୁ ବଢ଼େ, ବହୁତ ଜିନିଷକୁ ସାମ୍ନା କରିବାକୁ ପଡ଼ିଥାଏ ତାକୁ। ଆଉ ବହୁତ କିଛି ସାମ୍ନା କଲା ପରେ ବହୁତ ଆଗକୁ ଯାଇଥାଏ। ଆଗକୁ ଗଲା ପରେ ତା'ର ସେତିକି ଫ୍ୟାନ୍ ଫଲୋଇଂ ସେ ହେଇଯାଇଥାନ୍ତି, ଯେଉଁଟାକି ତାଙ୍କୁ ତାଙ୍କର ନୀତିଦିନିଆ ଜୀବନରେ ବହୁତ କିଛି ସିଡ୍ୟୁଲ୍ ଦେଇ ଗତି କରିବାକୁ ପଡ଼େ। ତାଙ୍କ ଫ୍ୟାମିଲିକୁ ସମୟ ଦେଇପାରନ୍ତି ନାହିଁ। ତ ଏଇ ଯେଉଁ କେସେସ୍ ଅଛି ତାଙ୍କ ଫ୍ୟାମିଲି ମ୍ୟାଟର୍, ତ ଫ୍ୟାମିଲି ମ୍ୟାଟର୍ ଉପରେ ଯେ କାହାଙ୍କର ଫ୍ୟାମିଲି ମ୍ୟାଟର୍ ଉପରେ ଆମେ କଳାକାରଙ୍କୁ ଯୋଡ଼ିବା, ତାଙ୍କ କଳାକୁ ଯୋଡ଼ିବା, ତାଙ୍କ କଳାର ଯେଉଁ କ'ଣ ତାଙ୍କ କଳାକୁ ଯେଉଁ ରେସପେକ୍ଟ ଦେବା କଥା, ସେ ରେସପେକ୍ଟଟାକୁ ଆମେ ଆଉ ଦେଉନେ। ତ ଏଇଟା କେତେ ଦୂର ଠିକ୍ କଥା? ତାଙ୍କ ମ୍ୟାଟର୍ ଗୋଟେ ପଟେ ଆଉ ତାଙ୍କ କାମ ଗୋଟେ ପଟେ। ଯେ କାମ କରୁଛି, ତା କାମକୁ ଭଲ ପାଇବା ଦିଅନ୍ତୁ, ତା କାମକୁ ଭଲ ପାଆନ୍ତୁ। ସିଏ ତାଙ୍କ ଲାଇଫ୍ରେ କ'ଣ କଲେ ନ କଲେ, ସେଇଥିରେ ସମସ୍ତେ ମୁଣ୍ଡ ପୁରେଇବା ଆଦୌ ଠିକ୍ ନୁହେଁ। ଏଇଟା ମାନେ ମୋର ଭାବନା କହୁଛି, ଆଉ ଆପଣମାନଙ୍କ ଭାବନା ବି ହେଇଥାଇ ପାରେ, କାହିଁକିନା ହେବା ଉଚିତ ବି। କାହିଁକିନା ଆମେ ଯଦି କାହାର ଭଲ ଚାହିଁବାନି, ତ କାହାର ଖରାପ କାହିଁ ଚାହିଁବା? ହଁ, ଆପଣମାନେ ବି ଆପଣଙ୍କ ଲାଇଫ୍ରେ ବହୁତ କିଛି ଭୁଲ ଠିକ୍ର ରାସ୍ତା ଦେଇ ଗତି କରିଥିବେ। ଏମିତି କୌଣସି ମଣିଷ ନାହିଁ ଯିଏ କେବଳ ହିଁ ଠିକ୍ ହିଁ କରେ ଆଉ ଭୁଲ କେବେ କରେନି ତା ଜୀବନରେ। ତ ଆପଣମାନେ ଯଦି ଆପଣଙ୍କ ଲାଇଫ୍କୁ କେବେ ତର୍ଜମା କରିବେ, ଆପଣ ବି କେଉଁଠି ନା କେଉଁଠି ଭୁଲ କରିଥିବେ। ତ ଯଦି ଗୋଟେ ମଣିଷ ଭୁଲ କରିଥାନ୍ତି କି ନାହିଁ ଆମେ ତ ଜାଣିନେ, ଯଦି ବି କରିଥାନ୍ତି, ସେଇଟା ଆଇନ ଅଛି, ତାଙ୍କର ଫ୍ୟାମିଲି ଅଛନ୍ତି, ସେସବୁ ଜିନିଷକୁ ସେମାନେ ତାଙ୍କର ତାଙ୍କ ଭିତରେ ସର୍ଟ ଆଉଟ୍ କରିବେ। ତ ଆମମାନଙ୍କର କ'ଣ ଅଧିକାର ଅଛି ସେଇସବୁ ବିଷୟରେ ଯାଇକି ଆଲୋଚନା କରିବା? ତାଙ୍କୁ ଆକୁ ବ୍ଲେମ୍ କର, ତାଙ୍କୁ ବ୍ଲେମ୍ କର, ତାଙ୍କ ୱାଇଫ୍ଙ୍କ ବିଷୟରେ, ଗୁଲୁଆ ଭାଇଙ୍କ ୱାଇଫ୍ଙ୍କ ବିଷୟରେ କିଏ ଖରାପ କହୁଛି, କିଏ ଗୁଲୁଆ ଭାଇଙ୍କ ବିଷୟରେ ଖରାପ କହୁଛି, କିଏ ଗୁଲୁଆ ଭାଇଙ୍କ ସ୍ତ୍ରୀଙ୍କୁ ଭଲ କହୁଛନ୍ତି ୱାଇଫ୍କୁ, କିଏ ଗୁଲୁଆ ଭାଇଙ୍କୁ ବି ଭଲ କହୁଛନ୍ତି। ତ ବିଭିନ୍ନ ପ୍ରକାର ମନ୍ତବ୍ୟ। କାଲି ଯିଏ ଭଲ ପାଏ, ଆଜି ସିଏ ଘୃଣା କରୁଛି। କାଲି ଯିଏ ଘୃଣା କରିବ, ଆଜି ସିଏ ଭଲ ପାଇବ। ଇଏ ତ ନୀତିଦିନିଆ କଥା ହେଇଗଲାଣି। ମଣିଷ ଆମେ ଯଦି ଆଜି କାହାକୁ ଭଲ ପାଉଛେ, କାଲି ପୁଣି ତାକୁ ଆମେ ଖରାପ କହିବା। କାଲି ଯଦି ଆମେ କାହାକୁ ଖରାପ କହୁଛେ, ଆଜି ଆମେ ଭଲ ପାଇବା, କେବଳ ଆମ ସ୍ୱାର୍ଥ ପାଇଁ। ହେଲା, ଆମର ଭ୍ୟୁଜ୍ ହେବ, ଆମର ନାଁ ହାଇଲାଇଟ୍ ହେବ, କେବଳ ଆମ ପାଇଁ, ମାନେ ତାଙ୍କ ସହିତ ଆମେ ଯୋଡ଼ି ହେଲେ, ଏଇସବୁ ଜିନିଷ। କିନ୍ତୁ ଏଇଟା ସେ ମଣିଷ ଉପରେ କ'ଣ ବିତୁଥିବ, ସେଇଟା କେବେ ଭାବିଛ? ସେଇ ବର୍ଷା ଭାଉଜଙ୍କ ଉପରେ, ସେଇ ଗୁଲା ଭାଇଙ୍କ ଉପରେ ତ ସେ କେତେ କଷ୍ଟ କରିକି ନାଁକୁ ମାନେ ତାଙ୍କ ନାଁ ତିଆରି କରିଥିଲେ। ତ ଆପଣମାନେ ଯେଉଁ ରୋଷ୍ଟ କରୁଛନ୍ତି, ଏଇଟା କେବେ ବି ସ୍ୱାଗତ ଯୋଗ୍ୟ ନୁହେଁ। ଆପଣମାନେ ଆପଣଙ୍କ ହୃଦୟକୁ ପଚାରନ୍ତୁ ଯେ ଆମେ କ'ଣ ଠିକ୍ କରୁଛେ କି? ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍, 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 ଯେଉଁମାନେ ବି ବ୍ୟାଡ଼୍ କମେଣ୍ଟସ୍ ଦେଉଛନ୍ତି, ବ୍ୟାଡ଼୍ ମନ୍ତବ୍ୟ ଦେଉଛନ୍ତି ୟୁଟ୍ୟୁବରେ ଆସି, ମାନେ ସୋସିଆଲ୍ ମିଡ଼ିଆରେ ଆସି, ସେସବୁ ପ୍ଲିଜ୍ କରନ୍ତୁ ନାହିଁ। ତାଙ୍କ ମ୍ୟାଟର୍କୁ ତାଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆଉ ପ୍ରଶାସନ ଯେ ଯେହେତୁ ଯେଉଁ କେସ୍, ସେ କେସ୍କୁ ତାଙ୍କ କେମିତି ସଲ୍ଭ କରିବେ, ସେସବୁ ଜିନିଷ ସେ ତାଙ୍କର ଉପରେ ଛାଡ଼ନ୍ତୁ। ଆମମାନଙ୍କ କାମ, ଆମେ ତାଙ୍କର ଭିଡ଼ିଓ ଭଲ ଲାଗିଲେ ଦେଖିବା, ଭିଡ଼ିଓ ନ ଭଲ ଲାଗିଲେ ଦେଖିବାନି, କିନ୍ତୁ ତାଙ୍କ ବିଷୟରେ ଆମେ କୌଣସି ମନ୍ତବ୍ୟ ଦେବାନି। କାଲି ଆଜି ଆମେ ତାଙ୍କୁ କହିଛେ, କାଲି ଆମ ସହିତ ହେବ, ତ ଆମକୁ କିଏ କହିବ? ହଁ ନା ନାହିଁ? ତେଣୁକରି ଆପଣମାନେ ଜମା ବି ଏମିତି କରନ୍ତୁ ନାହିଁ। ହେଲା। କାହାକୁ ଆଙ୍ଗୁଠି ଉଠାନ୍ତୁ ନାହିଁ। ଯଦି କାହାକୁ ଆମେ ଗୋଟେ ଆଙ୍ଗୁଠି ଉଠେଇବା, ଆମକୁ, ଆମେ ଗୋଟେ ଆଙ୍ଗୁଠି ଉଠେଇଲି ମୋ ଆଡ଼ୁ, ମୁଁ ଗୋଟେ ଉଠେଇଲି ଆଙ୍ଗୁଠି, ମୋ ଆଡ଼ୁ କେତେ ତିନିଟା ଆଙ୍ଗୁଠି ରହିଲା, ଆଉ ଗୋଟେ ଆଙ୍ଗୁଠି ବାନ୍ଧିକି ରଖିଲା ସେ। କ'ଣ ବୁଝିପାରୁଛନ୍ତି? ମାନେ ଗୋଟେ ଆଙ୍ଗୁଠି ମୁଁ ଉଠେଇଲେ ଆମକୁ ତିନି ଚାରିଟା ଆଙ୍ଗୁଠି, ଚାରିଟା ଆଙ୍ଗୁଠି, ମାନେ ଗୋଟେ ଆଙ୍ଗୁଠି ହେଲେ ତିନିଟା ଆଙ୍ଗୁଠିକୁ ବାନ୍ଧିକିରି ଆଉ ଗୋଟେ ଆଙ୍ଗୁଠି ରଖିଲେ ଚାରିଟା ଆଙ୍ଗୁଠି। ତ ଜମା ବି ସେମିତି କରନ୍ତୁ ନାହିଁ। ଆଉ ଯଦି ସେମିତି କରିବେ, ଆପଣମାନେ ଆପଣଙ୍କ ଲାଇଫ୍ରେ ବି କିଛି ସେମିତି କିଛି ଘଟିବ, ଯାହାକି ଆପଣମାନଙ୍କୁ ବି କଷ୍ଟ ଦେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।